ଆକାଶରେ ନାହିଁ ବାଦଲ, ବାଦଲ ଗୋଟିଏ ହିଁ ଅଛି, ବାଦଲ ହିଁ ବାଦଲ ଆକାଶରେ ସାଙ୍ଗମାନେ। ଏପଟ ସାଇଡ଼ ଟିକେ ଫାଙ୍କା ଅଛି, ଏପଟ ସାଇଡ଼ ଗାଜି ଗାଜିଆ ଗାଜି ଗାଜିଆ ବର୍ଷା ହେଉଛି ସାଙ୍ଗମାନେ, ଏପଟ ସାଇଡ଼ ପୁରା ଗାଜୁଛି ବର୍ଷା ସାଙ୍ଗମାନେ। ଆଜି ମାମୁଁର ଟିକେ ପଳେଇବା ଇଏ, ଏ ବର୍ଷାରେ ଆପଣମାନେ ଦେଖିପାରୁଥିବେ ଟପ ଟପ ଶୁଭା ହେଉଥିବ ସାଙ୍ଗମାନେ, ଆଜି କିଛି ଆବା ଶୁଭା ହେଉନି ପାଲେରେ ସାଙ୍ଗମାନେ। ଏ ବର୍ଷାରେ ଆପଣ ଏ ବର୍ଷାରେ ସାଙ୍ଗମାନେ ଆଜି ମାମୁଁ ଝିଅର ଜନ୍ମଦିନ, ଆଉ ଯିବା ଟିକେ ତାଙ୍କର ଏଇ ଗାଧୁଆରେ ଖାଇବା ଚିକ୍ସଚାପ୍ କରୁଛନ୍ତି, ଖାଇବା ପିଇବା ହେବ, ଆଉ ରାତିକି କେକ୍ ଫେକ୍ କଟା ହେବ, ବର୍ଥଡ଼େ ପାର୍ଟି ଅଛି। ଆଉ ଛୋଟ ଭିଡ଼ିଓଟି ଆଜି ମାମୁଁର ଆଜି ଝିଅ ଜନ୍ମଦିନ ପାଇଁ ଭିଡ଼ିଓଟି ମୁଁ କରୁଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା କେଉଁଭଳିଆ ମୁଁ ପଦାରେ ଭିଡ଼ିଓ କରିଥିଲି, ଏବେ ବର୍ଷାରେ ଆସିକି ଘର ଭିତରେ କରୁଛି ଦୁଆର ମୁହଁରେ। କେତେ ଜୋର ପକେଇଲା ଦେଖ, ଗାଜୁଛି ପୁରା ଅନ୍ଧାର କରି ସେପଟୁ। ଏଇ କ୍ୟାଁ କି ଶୁଖିଲା ଥିଲା, ଏଇ କ୍ୟାଁ ଗାଜିଲା ବର୍ଷା ଦେଖ, ଏଇପଟୁ ମାମୁଁ ଝିଅର ଜନ୍ମଦିନ, ଏ ବର୍ଷାରେ କେମିତି କ'ଣ ହବ ସେଇ ଟେନସନ୍। ଗାଈଟି ହଉ ତାହା ଖରା ଖାଇ ଖାଇ ଅଛନ୍ତି ନା, ତ ସେଠି କାହିଁ ରଖିଛି ବର୍ଷା କେତେ ଜୋର ହଉଥିବି, ପାଣି ଚାଲିଲା ଦେଖ, 2 ମିନିଟ୍ରେ ପାଣି ଚାଲିଲା, ଛତା ନେଇକି ଚାଲିଗଲେ ପାଣି ପାଇଁ ଯାଇଥିଲା ଟି ୱେଲ୍ରେ। ଏ ବର୍ଷାରେ କେବେ ସାଙ୍ଗମାନେ, ଆଜି ଆମ ମାମୁଁର ଝିଅର ଜନ୍ମଦିନ, ଆଜି ବ୍ୟାନର୍ ମରା ହେଇଛି, ଏଇଠି ଷ୍ଟାଣ୍ଡ ହେଇଛି, ଏଇଠି ଖାଇବା ପିଆ ହେଉଛି, ଆଉ ଏଇଠି ଖାଇବା ଯିବା ସେଇଠିକି, ଆଉ ଚାଲନ୍ତୁ ଖାଇବା ପିଆ। ରାତିରେ ଅଛି ଘୋଡ଼ା ହାତ ଦେଖା ହେବ, ଆଉ ଘୋଡ଼ା ହାତଟା ଜାଣିଥିବେ ମୋତେ, ମୋର ଭାରି ଫେମସ୍, ସାନୁଆ ଦେଖି ହାତ ହଲେଇ ଦେଉଛି। ମିଲି ସାଙ୍ଗରେ ଆମେ ମିଲି ଅନା ଅନା ଦେଖାହଉ ଦେଖାହଉଛି ବାବା ଦେଖାହଉ ହଁ ଠିକ୍ ଅଛି। ଆଜି ଖାଇବା ପିଆ ତ ମାମୁଁର ଚାଲିଛି, ରାତିରେ ଘୋଡ଼ା ହାତ ହେବ, ଆଉ ଏଇଠି ତ ଖାଇବା ପିଆ ହେଉଛି, ଆଉ ଏଇଠି ସବୁ ବସିଛନ୍ତି, ସବୁ ଖାଇବା ପିଆ ହେଉଛି, ଆମେ ଖାଉଛୁ, ଆଉ ରାତିରେ ଘୋଡ଼ା ହାତ ହେବ, ଆଉ ଘୋଡ଼ା ହାତ ଗୋଟେ ପାର୍ଟ ଛାଡ଼ିଥିଲି, ଆଜି ବି ସେଇ ପାର୍ଟ ଛଡ଼ା ହେବ, ଆଜି ଆଉ ଗୋଟେ ବହି ହେବ ଘୋଡ଼ା ହାତର। ଆଉ ଚାଲନ୍ତୁ ଏଇଠି ରହିବା, ଦେଖିବା ଘୋଡ଼ା ହାତ କେତେ ବାଟ ହେଉଛି। ମାମୁଁ ପୁରା ବ୍ୟସ୍ତରେ ପାଣି ଫାଣି ଦେବାରେ ସାଙ୍ଗମାନେ। ଦେଖନ୍ତୁ ଆମ ଯେଉଁ ମାମୁଁ ଅଛନ୍ତି, ମାମୁଁର ଗୋଟେ ଝିଅ ହେଇଛି, ତାଙ୍କର ଆଜି ଜନ୍ମଦିନ, ବର୍ଷେ ପୁରୀ ଯାଇଛି ଜନ୍ମଦିନ, ଜନ୍ମଦିନରେ ବର୍ଥଡ଼େ ପାର୍ଟି ତାଙ୍କର ଚାଲିଛି, କେକ୍ ଫେକ୍ କଟାକଟି ଚାଲିଛି, ଦିନରେ ଖାଇବା ପିଇବା ହେଉଥିଲା, ଆଉ ରାତିରେ ବର୍ଥଡ଼େ ପାର୍ଟି ତାଙ୍କର ଝିଅଙ୍କର କେକ୍ କଟାକଟି ହେଉଛି। ସେ ଝିଅ ଜମା କାଟୁନି ଦେଖ, କାନ୍ଦୁଛି, କିଏ ଧରୁନି ଛୁରୀ, ଜମା ଛୁରୀ ଧରୁନି, କାନ୍ଦୁଛି। ଆଉ ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ କାଦୁଆବେଳେ ଫାଷ୍ଟରୁ ଆପଣ ଦେଖିଥିବେ ଘୁଣା ଆଚ ଘୁଣା ଆଚ, ମୋତେ ହାଉଲିଂ କରିଦେଲେ ମାମୁଁ ଫାମୁଁ କହିଲେ ଘୁଣା ଆଚ ହେବ, ଆଉ ରାତିକି ଆଉ ରେଡ଼ି ହେଇକି ତୁ ବେଳାବେଳି ପଳେଇ ଆସିବୁ। ମୁଁ କ'ଣ କଲି, ମୋର ସବୁ ଅଛି ନିତ୍ୟକର୍ମ ସାରି ବେଳାବେଳି ମୁଁ ରେଡ଼ି ହେଇକି ଆସିଲି ମାମୁଁ ଘଟିକି, 7:30 ବେଳକୁ ଆସି ପହଞ୍ଚିଲି। ଆସି ପହଞ୍ଚିଲା ବେଳକୁ ଘୋଡ଼ା ଆଚ ନାହିଁ କି ଘୋଡ଼ା ନାଚ ନାହିଁ, ଏଇଖିଆ ଖାଲି କେକ୍ ଫେକ୍ କଟା ହେଉଛି ଛୁଆଙ୍କୁ ଡାକିକି, ଘୋଡ଼ା ଆଚ ଘୋଡ଼ା ଆଚ କିଛି କଲେନି, ଆମକୁ ଠକିଦେଲେ ମାମୁଁ, ଆଉ ତ ଏଇ କେକ୍ କାଟୁଛନ୍ତି। ଆଉ ମୁଁ କ'ଣ କହିବି ମାମୁଁକୁ, ମାମୁଁକୁ ଦହଡ଼େ ଖଣ୍ଡେ ଶୋଧିଥାନ୍ତି ଭାବୁଥିଲି, ହିସାବରେ ମାମୁଁ ଆଉ ଶୋଧି ପାଇଲିନି। ଆଉ ଘୋଡ଼ା ହାତ ଦେଖିବାକୁ ମୋତେ ଯେତେ ଭଲ ଲାଗେ, ମୁଁ ଭିଡ଼ିଓ ଛାଡ଼ିଲେ ବି ଫ୍ୟାନ୍ମାନଙ୍କୁ ଆମର ଯେଉଁ ଅଛନ୍ତି ସାଙ୍ଗମାନେ ତାଙ୍କୁ ବି ଭଲ ଲାଗେ, ମାମୁଁ ତ ଠକିଦେଲେ। ଆଉ ଚାଲନ୍ତୁ କେକ୍ ଫେକ୍ ଏତିକି ଥାଉ, ଆମେ ଘରକୁ ପଳେଇବା, ବହୁତ ସମୟ ଆସି ରହିଲୁଣୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଗଦା କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।